ଅଲକାଏଦାର ବଡ଼ ନେଟୱର୍କର ପର୍ଦ୍ଦାଫାଶ। କେରଳ ଓ ପଶ୍ଚିମବଙ୍ଗରେ ଜୋରଦାର ତଦନ୍ତ, 9 ଜଣ ସନ୍ଦିଗ୍ଧ ଗିରଫ। ଆତଙ୍କବାଦୀ ସଂଗଠନ ଅଲକାଏଦାର ବଡ଼ ନେଟୱର୍କର ପର୍ଦ୍ଦାଫାଶ କରିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଏହାକୁ ନେଇ ଏନ୍ଆଇଏ କେରଳ ଓ ପଶ୍ଚିମବଙ୍ଗରେ ଚଢ଼ଉ କରିଛି। ଏହି ଚଢ଼ଉ ଦ୍ୱାରା 9 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି ଏନ୍ଆଇଏ। କେରଳର ଏର୍ଣ୍ଣାକୁଲମରୁ 3 ଜଣ ଓ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ 6 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଧିକାଂଶ ଲୋକଙ୍କ ବୟସ ପ୍ରାୟ 20 ବର୍ଷ। ଏହି ଆତଙ୍କବାଦୀଙ୍କ ନାଁ ହେଉଛି ମୁର୍ଶିଦ ହାସନ, ୟାକଲ ବିଶ୍ୱାସ, ମୋର୍ସାଫ ହୁସେନ, ନିଜାମୁ ସାକିବ, ଆବୁ ସୁଫିଆନ, ମନୁର ମଣ୍ଡଲ, ଲିଉଲିନ ଅହମ୍ମଦ, ଅଲ ମାମୁନ କଲମ ଏବଂ ଅତୁର ରହମାନ। ଏହି ସମସ୍ତ ଆତଙ୍କବାଦୀଙ୍କ ନଜରରେ ଥିଲା ଦିଲ୍ଲୀ, ମୁମ୍ବାଇ ଏବଂ କୋଚି। ଆଜି ସକାଳେ ଏହି ଚଢ଼ଉ କରିବା ସହ ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଏମାନଙ୍କଠାରୁ ଡିଜିଟାଲ ଉପକରଣ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଅସ୍ତ୍ରଶସ୍ତ୍ର ଆଦି ସାମଗ୍ରୀ ଜବତ କରାଯାଇଛି। ପ୍ରାଥମିକ ତଦନ୍ତ ଅନୁସାରେ ପାକିସ୍ତାନସ୍ଥିତ ଅଲକାଏଦାର ଆତଙ୍କବାଦୀମାନେ ଏହାକୁ ନିର୍ଦ୍ଦେଶ ଦେଉଥିଲେ। ଦେଶର ବିଭିନ୍ନ ସ୍ଥାନରେ ଅଲକାଏଦା ଆତଙ୍କବାଦୀଙ୍କ ଅନ୍ତଃରାଜ୍ୟ ଗୁପ୍ତଚର ବିଷୟରେ ତଥ୍ୟ ସଂଗ୍ରହ କରିଥିଲା ଏନ୍ଆଇଏ। ସୂଚନା ଅନୁସାରେ ସେପ୍ଟେମ୍ବର 11ରେ ଏନ୍ଆଇଏ ଏକ ମାମଲା ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଆତଙ୍କବାଦୀଙ୍କୁ ପୁଲିସ ହେଫାଜତକୁ ଆଣି କେରଳ ଓ ପଶ୍ଚିମବଙ୍ଗ କୋର୍ଟରେ ଅଧିକ ତଦନ୍ତ ପାଇଁ ହାଜର କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।